ଏଠି କାମ ଦେବ। ହଁ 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 ନହେଲେ ବଡ଼ ବିଜାର। ମାନେ ପତଳା ଲୋକ ଏଠି କାମ କରିପାରିବେ ନାହିଁ ଆକା ନାଇଁ କି? ନାଇଁ। ଯାହା ଏଠି ତାକତ ଦରକାର ଶକ୍ତି। ହୁଁ ଏଇଟା ଏତି କାମ ବୋଇଲେ କିଏ କରିବ ନାଇଁ କି? ହୁଁ ହେଇଟି ବିସ୍କୁଟ୍ ଅଛି ଆଣିଯ ତ ପିଲାମାନଙ୍କୁ ଧରି ଦେଇଛି। ସାଇକେଲ ସେଇଠି ତ ଆଉ କିଛି ହେବନି। ଏଇଠି ଦେଖନ୍ତୁ ଭାଇମାନେ ମୁଁ ଇଟା କମ୍ପାନୀକୁ ଯାଇଛି। କେତେ ବଢ଼ିଆରେ ଶୁଖେଇଛନ୍ତି ଆଉ ଏଇଠି ଗୁଟି ମାରିଛନ୍ତି। ଦେଖ ବଢ଼ିଆ ଲାଗୁଛି।